ପିଲାମାନେ ଏବେ ଆମେ ଧରମା ଗପ ଶୁଣିବା। ଜଣେ ରାଜା ଥିଲେ। ସେ କୋଣାର୍କରେ ସୂର୍ଯ୍ୟ ଭଗବାନଙ୍କ ପାଇଁ ମନ୍ଦିରଟିଏ ତୋଳାଇଥିଲେ। 1200 ବଢ଼େଇ ଦିନରାତି ଲାଗି ପଥରରେ ମନ୍ଦିର ତିଆରି କରିଥିଲେ। ବିଶୁ ମହାରଣା କାରିଗରମାନଙ୍କର ମୁଖିଆ ଥିଲେ। ଗାଁରେ ତାଙ୍କର ଛୋଟ ପୁଅଟିଏ ଥିଲା। ତା ନାଁ ଧରମା। ଧରମା ପିଲାଦିନରୁ ତା ବାପାଙ୍କୁ କେବେ ଦେଖିନଥିଲା। ଦିନେ ସେ କହିଲା, ବୋଉ, ମୁଁ କୋଣାର୍କ ଯାଇ ବାପାଙ୍କୁ ଦେଖିକରି ଆସିବି। ବୋଉ କହିଲେ, ତୁ ସାଙ୍ଗରେ ଆମ ବଳିଆ କୁକୁର ଓ ବାଡ଼ିରେ ଥିବା ବରକୋଳି ନେଇକରି ଯା। ବାପା ବଳିଆକୁ ଦେଖିଲେ ତୋତେ ଚିହ୍ନି ପାରିବେ। ଧରମା ରାସ୍ତା ପଚାରି ପଚାରି ବିଶୁ ମହାରଣାଙ୍କ ପାଖରେ ପହଞ୍ଚିଲା। ବିଶୁ ମହାରଣା ବାଡ଼ି ବରକୋଳି ଓ ବଳିଆ କୁକୁରକୁ ଦେଖି ଧରମାକୁ ଚିହ୍ନିଲେ। ଖୁସି ହୋଇ ଧରମାକୁ କୁଣ୍ଢାଇ ପକାଇଲେ। ଧରମା ତା ବାପାଙ୍କ ପାଖରେ ବସି ସବୁ କଥା ପଚାରି ବୁଝିଲା। ବିଶୁ ମହାରଣା କହିଲେ, ମନ୍ଦିର ତୋଳା ସରିଛି, ହେଲେ କେହି ମୁଣ୍ଡି ମାରି ପାରୁନାହାନ୍ତି। କାଲି ସକାଳ ସୁଦ୍ଧା ମୁଣ୍ଡି ମାରି ନ ପାରିଲେ ରାଜା ଆମ ସମସ୍ତଙ୍କର ମୁଣ୍ଡ କାଟ କରିଦେବେ। ଧରମା ତା ବାପାଙ୍କୁ କହିଲା, ବାପା, ତୁମେ ଯଦି କହିବ ମୁଁ ମନ୍ଦିରର ମୁଣ୍ଡି ମାରିଦେବି। ବାପା କହିଲେ, ଧରମା, ତୁ ଛୋଟ ପିଲାଟିଏ, ତୁ କ'ଣ ଏତେ କଷ୍ଟ କାମ କରିପାରିବୁ? ହଉ, ଚେଷ୍ଟା କରି ଦେଖେ। ଧରମା ମନ୍ଦିର ଉପରକୁ ଗଲା। ଏପଟ ସେପଟ ଦେଖିଲା। ମନ୍ଦିରକୁ ମାପି ଚୁପି ମୁଣ୍ଡି ମାରିଦେଲା। ଅନ୍ୟ କାରିଗରମାନେ ଏହା ଦେଖି ଆଶ୍ଚର୍ଯ୍ୟ ହେଲେ। କହିଲେ, 1200 ବଢ଼େଇ ଦେଉଳର ମୁଣ୍ଡି ମାରିପାରିଲେ ନାହିଁ। 12 ବରଷର ବାଳକ ଧରମା ଏକା ମୁଣ୍ଡି ମାରିଦେଲା। ରାଜା ଏହା ଶୁଣିଲେ ଆମର ମୁଣ୍ଡ କାଟ କରିଦେବେ। ଧରମା ଏକଥା ଶୁଣିଲା। ମନ୍ଦିର ଉପରକୁ ଚଢ଼ି ସମୁଦ୍ର ଭିତରକୁ ଡେଇଁ ପଡ଼ିଲା। ଧରମା ନିଜ ଜୀବନ ଦେଇ 1200 ବଢ଼େଇକୁ ବଞ୍ଚେଇଥିବାରୁ ସମସ୍ତେ ତାଙ୍କୁ ଯୁଗେ ଯୁଗେ ମନେ ରଖିଛନ୍ତି।